ଏଇ କଞ୍ଚା ଲଙ୍କା ବାଲା ଆଚାରଟା ନା ଆପଣଙ୍କୁ ଖରାରେ ଶୁଖେଇବାର ଆବଶ୍ୟକତା ନାହିଁ। ଆଉ ହଁ, ଏଇଟା ବି ମାତ୍ର 10 ମିନିଟ୍ରେ ବନିଯିବ। କଞ୍ଚା ଲଙ୍କାକୁ ପରିଷ୍କାର ଭାବେ ଧୋଇକି ଫ୍ୟାନ୍ ଆଗରେ ଟିକେ ଶୁଖେଇ ଦେଲା ପରେ କାଟିକି ରେଡ଼ି କରିଦେବେ। କଢ଼େଇରେ ଦେବେ ଟିକେ ପାନମଧୁରୀ, ଟିକେ ଜିରା, ଟିକେ କଳା ଜିରା, ଟିକେ ମେଥି ଆଉ ଟିକେ ସୋରିଷକୁ 2-3 ମିନିଟ୍ ଡ୍ରାଏ ରୋଷ୍ଟ କରିଦେଇକି ତାକୁ ଥଣ୍ଡା କରିଦେବେ। ଦେନ୍ ଗ୍ରାଇଣ୍ଡର ଜାର୍ରେ ପାଉଡ଼ର ବନେଇଦେବେ। ତାପରେ କଞ୍ଚା ଲଙ୍କା ଗୁଡ଼ାକୁ ମଝିରୁ ଫାଳ କରିଦେବେ। ସେଥିରେ ଦେଇଦେବେ ଟିକେ ଲୁଣ, ଟିକେ ହଳଦୀ, ଟିକେ କାଶ୍ମୀର ରେଡ଼୍ ଚିଲି ଆଉ ପାଉଡ଼ର ବନେଇକି ରଖିଥିବା ମସଲା, ଟିକେ ଲେମ୍ବୁ ରସ। ହଁ, ୟା ଜାଗାରେ ଆପଣ ଭିନେଗାର ମଧ୍ୟ ଦେଇପାରିବେ। ଆଉ ସୋରିଷ ତେଲକୁ ଗରମ କରିକି ବିଲକୁଲ ଥଣ୍ଡା କରିଦେବେ। ଦେନ୍ ସେଥିରେ ଆଡ଼୍ କରିବେ। ତାପରେ ସବୁକୁ ମିଶାଇ ଦେବେ। ତାପରେ ରେଡ଼ି ହେଇଯିବ ଆମର ଇନଷ୍ଟାଣ୍ଟଲି କଞ୍ଚା ଲଙ୍କା ବାଲା ଆଚାର। ଆଉ ଆପଣ ଏ ଭିଡ଼ିଓଟା କେଉଁଠୁ ଦେଖୁଛନ୍ତି, ଡେଫିନେଟଲି ଆପଣ କମେଣ୍ଟରେ କହିବେ। ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣ ନେକ୍ସଟ ଭିଡ଼ିଓରେ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିବେ। ଜୟ ଜଗନ୍ନାଥ।